ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ରବିବାର ଦ୍ୱିପହର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହେଲା ବାତ୍ୟା ଜବାତ୍ ଲଗାଣ ବର୍ଷା ନେଇ ଆଜି ପାଞ୍ଚ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ଭୁବନେଶ୍ୱର କଟକ ସାମିଲ ଜୱାଦ ଦୁର୍ବଳ ପୁରୀରୁ ଦୁଇଶହ ସତୁରି କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହେଲା ଦୁର୍ବଳ ହେଉଛି ଜବାତ୍ ଲଗାଣ ବର୍ଷାରେ ଚାଷୀଙ୍କୁ ବଢ଼ିଲା ଯନ୍ତ୍ରଣା ଏକ ସପ୍ତାହ ମଧ୍ୟରେ ଫସଲ କ୍ଷୟକ୍ଷତିର ଆକଳନ କରାଯିବ କହିଲେ ଏସ୍ଆର୍ସି ରାଜ୍ୟରେ ଗତ ଚବିଶ ଘଣ୍ଟାରେ ଶହେ ଅଣାନବେ କରୋନା ସଂକ୍ରମିତ ଚିହ୍ନଟ ଦୁଇଶହ ସତାବନ ସୁସ୍ଥ ରାଜ୍ୟରେ ପ୍ରତି ବ୍ଲକ୍ରେ ହେବ ଛତୁଆ ପ୍ରସ୍ତୁତ ୟୁନିଟ୍ ପ୍ରତି ୟୁନିଟ୍କୁ ଅଠରରୁ କୋଡ଼ିଏ ଲକ୍ଷ ଟଙ୍କା ଆର୍ଥିକ ଋଣ ଦିଆଯିବ ଚିଟ୍ଫଡ଼୍ କମ୍ପାନୀ ଶିଶୁରରେ ପାଞ୍ଚ ଦଶମିକ ଛଅ ସାତ କୋଟି ଟଙ୍କାର ଅସ୍ଥାବର ସମ୍ପତ୍ତି ଜବତ ଆଦେଶ ଜାରି କଲେ ଇଡି ୟାନି ଏନ୍ଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ଶିକ୍ଷାନୁଷ୍ଠାନରେ କଡ଼ାକଡ଼ି ପାଳନ ହେବ କୋଭିଡ଼୍ ନିୟମ ଜିଲ୍ଲା ଶିକ୍ଷାକାରୀଙ୍କୁ ନିର୍ଦ୍ଦେଶ ଦେଲେ ଗଣଶିକ୍ଷା ବିଭାଗ କର୍ଣ୍ଣାଟକ ଗୁଜୁରାଟ ମହାରାଷ୍ଟ୍ର ପରେ ଏବେ ଦିଲ୍ଲୀକୁ ଓମିକ୍ରନ୍ ବିପଦ ପନ୍ଦର ସନ୍ଦିଗ୍ଧ ହସ୍ପିଟାଲରେ ଭର୍ତ୍ତି ବିନା ଆର୍ଟି ପିସିଆର୍ ରିପୋର୍ଟରେ ବିଦେଶରୁ ଦିଲ୍ଲୀ ଆସିଲେ ତିନି ଯାତ୍ରୀ এয়াৰলাইন্সক নোট জাৰি কলা কেন্দ্ৰ চৰকাৰ জানুৱাৰী ফেব্ৰুৱাৰী মধ্য ভাৰত আচিব তৃতীয় লহৰ অমিক্ৰন সাজিব দাবী কলে বিশেষজ্ঞ এণিকি আধাৰ কাৰ্ড আয়োমেট্ৰিক ডিটেইলছ দাবু পাৰিবনি ইআই পক্ষুৰু আছিল নিয়ম অমিক্ৰনক ঝাড়খৰে লকডাউন চৰকাৰ ক'লে মিছ টুইট দিয়া যায় এভল আদেশ विद्यालय छात्र छात्रछात्री प्रशिक्षण देले नीरज चोप्रा ट्विट करी प्रशंसा कले प्रधानमंत्री नरेंद्र मोदी डिसेंबर छ पूर्व मथुरे बढला सुरक्षा व्यवस्था व्यापक पोलिस मुतयन बाबरी मस्जिद भंगारुजा घटणार वार्षिक अवसर इंडोनेसिया माऊंट सेमी आग्रेगिरी विस्फोरण अतिकम्रे ते जणां मृत्यु हजार हजार लोक विस्थापित ଭାରତ ନ୍ୟୁଜିଲାଣ୍ଡ ଟେଷ୍ଟରେ ପୁଣି ରେକର୍ଡ଼ କଲେ ଅଶ୍ୱିନୀ ହରଭଜନ ପୁଲଙ୍କୁ ଟପିଲେ ଟେଷ୍ଟରେ ସର୍ବାଧିକ ୱିକେଟ୍ ନେବା ତାଲିକାରେ ବାରତମ ସ୍ଥାନ ପାଇଛନ୍ତି ଅଶ୍ୱିନୀ